ଆଜି ଆମର ଯେଉଁ 29th ଏପିପି କରୁଛୁ, ଆସୋସିଏସନ୍ ଅଫ୍ ଫାର୍ମାସି ପ୍ରଫେସନାଲ୍ସ ଆଣ୍ଡ ଇଣ୍ଟରନ୍ୟାସନାଲ୍ ୟୁଏସ୍ ଏନ୍ଡିଏ ଇଣ୍ଟରନ୍ୟାସନାଲ୍ କନ୍ଫରେନ୍ସ, ଇଏ ହେଉଛି ଆମର ଓଡ଼ିଶାର ସେକେଣ୍ଡ ଏଡ଼ିସନ୍, ବଟ୍ ଅଲ୍ ଇଣ୍ଡିଆ ଲେବଲ୍ରେ ଇଟ୍ ଇଜ୍ 29th ଏଡ଼ିସନ୍। ଏଥିରେ ପାଖାପାଖି ଆମର 800 ଡେଲିଗେଟ୍ସ ଆସୁଛନ୍ତି ବିଭିନ୍ନ କଲେଜରୁ, ବିଭିନ୍ନ ପ୍ରାନ୍ତରୁ, ଓଡ଼ିଶା ବାହାରରୁ, ଆଉ ବହୁତ ଫ୍ୟାକଲ୍ଟି ମଧ୍ୟ ଆସୁଛନ୍ତି। ଆର କରିବାର ମୁଖ୍ୟ ଉଦ୍ଦେଶ୍ୟ ଯେ ଆମର ଥିମ୍ ହେଉଛି ଲାଟେଷ୍ଟ ଟ୍ରେଣ୍ଡ ଆଣ୍ଡ ଅପରଚ୍ୟୁନିଟିଜ୍ ଇନ୍ ନାନୋ ଟେକ୍ନୋଲୋଜି ଆଣ୍ଡ ଫାର୍ମାସ୍ୟୁଟିକାଲ ଆସ୍ପେକ୍ଟସ୍, ଆ ଉପରେ ହିଁ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ, କାହିଁକିନା ଲାଟେଷ୍ଟ ଟେକ୍ନୋଲୋଜି ଉପରେ ହିଁ ଆମର ସ୍କିଲ୍ ଡେଭଲପମେଣ୍ଟ କରୁଛି ଫାର୍ମାସ୍ୟୁଟିକାଲ ସାଇନ୍ସେସ୍ର। ତେଣୁ ପିଲାଙ୍କର ନଲେଜ୍ ସାଙ୍ଗରେ ସ୍କିଲ୍ଡ ବେସ୍ କ୍ୟାରିୟରକୁ ଡେଭଲପ୍ କରିବା ପାଇଁ ଏଇଭଳିଆ ଆମେ ଆମର ଇଣ୍ଟରନ୍ୟାସନାଲ୍ କନ୍ଫରେନ୍ସକୁ ଆୟୋଜନ କରିଛୁ। ଏଥିରୁ ଆମର ଆମେରିକାରୁ ବକ୍ତା ଆସୁଛନ୍ତି, ଆଉ ଓଡ଼ିଶା ବାହାରରୁ ବହୁତ ବକ୍ତା ଆସୁଛନ୍ତି, ଆମେରିକାରୁ 3 ଜଣ ଆମର ବକ୍ତା ଅଛନ୍ତି, ଯେଉଁମାନଙ୍କର ଭଲ ଭଲ ଟ୍ରେଣ୍ଡ ଉପରେ, ଭଲ ଭଲ ସବଜେକ୍ଟ ଉପରେ ସେମାନଙ୍କର ଆଜି ବକ୍ତୃତା ଦେଇ ପିଲାମାନଙ୍କୁ ବହୁତ ଭଲ ଭଲ ନଲେଜ୍ ଦେଇପାରିବେ, ଏଇ ଏର ପ୍ରଥମ ଉଦ୍ଦେଶ୍ୟ। ଆମର ଏଠିକାର ଅଲ୍ ଓଡ଼ିଶାର ପାଖାପାଖି 28ଟା ଫାର୍ମାସି କଲେଜରୁ ଆସିଛନ୍ତି ବିଭିନ୍ନ ଷ୍ଟୁଡ଼େଣ୍ଟସ୍, ଆଣ୍ଡ ଏବଲ୍ ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲରୁ ଆମର ପାଖାପାଖି ମୋର ଦେନ୍ 100 ଷ୍ଟୁଡ଼େଣ୍ଟସ୍ ଆସିଛନ୍ତି, ଫ୍ୟାକଲ୍ଟି ମେମ୍ବର୍ସ ମାନେ ଆସିଛନ୍ତି। ତେଣୁ ଏଇଟା ହେଉଛି ଇଣ୍ଟରନ୍ୟାସନାଲ୍ କନ୍ଫରେନ୍ସରେ ବହୁତ ଗୁଡ଼ିଏ ଷ୍ଟୁଡ଼େଣ୍ଟସ୍ ଆମର ଅଲ୍ ଇଣ୍ଡିଆ ଲେବଲ୍କୁ ଆସିଛନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।